ରମେଶ ସକାଳୁ ଉଠି ତା ସ୍ତ୍ରୀକୁ କହିଲା, ଆଜି ମୁଖିଆଙ୍କ ଘରେ ବହୁତ କାମ, ମୋତେ ଶୀଘ୍ର ଯିବାକୁ ପଡ଼ିବ। ତାପରେ ରୀନା କହିଲା, ହଉ ଯାଅ, କିନ୍ତୁ ଶୀଘ୍ର ପଳେଇ ଆସିବ, ରାତି କରିବନି। ତାପରେ ମୁନା କହିଲା, ବାପା ମୁଁ ତମ ସହିତ ମୁଖିଆ ଘରକୁ ଯିବି। ବାପା କହିଲେ, ନାଇଁ ତୁ ପାଠ ପଢ, ମୁଁ ଶୀଘ୍ର କାମ ସାରି ଘରକୁ ଫେରି ଆସିବି। ରମେଶ ତା କାମକୁ ବାହାରି ଗଲା, ରୀନା ରୋଷେଇ ଘରକୁ ଚାଲିଗଲା। ରମେଶ ଚାଲି ଚାଲି ମୁଖିଆଙ୍କ ଘରକୁ ଗଲା। ରମେଶ ମୁଖିଆଙ୍କ ଘରେ ପହଞ୍ଚି ତାଙ୍କୁ ନମସ୍କାର ଜଣାଇଲା। ମୁଖିଆ କହିଲେ, ହଉ ରମେଶ ଥାଉ, ଯା କାମରେ ଲାଗି ଯା। ତାପରେ ସେ ଯାଇ ମାଟି ହାଣି ମାଟିକୁ ପ୍ଲେନ୍ କଲା, କ୍ଷେତରେ କାମ କରି ଘରକୁ ଫେରି ଆସିଲା। ତାପରେ ରମେଶ ତା ବାଟରେ ଚାଲି ଆସିଲା। ରମେଶ ଆସୁ ଆସୁ ବାଟରେ ଏକ ମନ୍ଦିର ପଡ଼ିଲା। ସେ ସେଠି ହରେ କୃଷ୍ଣ ହରେ ରାମ ହରେ କୃଷ୍ଣ ହରେ ରାମ କହି ନାଚି କୀର୍ତ୍ତନ କରିବାକୁ ଲାଗିଲା, ଆଉ ମୁଣ୍ଡିଆ ମାରି ପୁଣି ଚାଲି ଆସିଲା। ରମେଶ ଯାଉ ଯାଉ ସେ ମନ୍ଦିର ପାଖରେ ଗୋଟେ ବୁଢ଼ୀଟିଏ ବସିଥିବାର ଦେଖିଲା। ସେ ବୁଢ଼ୀ ତାକୁ ଡାକି କହିଲା, ଏ ପୁଅ ତୋ ପାଖରେ ପାଣି ଅଛି କି ରେ? ମତେ ଭାରି ଶୋଷ ଲାଗୁଛି, ମୁଁ ଟିକେ ପାଣି ପିଅନ୍ତି। ରମେଶ କହିଲା, ହଁ ମାଉସୀ, ମୋ ପାଖରେ ପାଣି ଥିଲା ନାହିଁ, ମୁଁ ଆସିଲା ବେଳେ ମୋ ସ୍ତ୍ରୀ ମୋତେ ଜୁସ୍ ଦେଇଥିଲା, ନିଅନ୍ତୁ ପିଇବେ। ସେ ବୁଢ଼ୀ ଜଣକ ହାତରେ ଜୁସ୍ ଧରି ପିଇବାକୁ ଲାଗିଲା। ବୁଢ଼ୀ କହିଲା, ଆରେ ପୁଅ ତୁ କିଏ, ତୋ ନାଁ କ'ଣ? ରମେଶ କହିଲା, ମୁଁ ଏଇ ପାଖ ଗାଁରେ ରହୁଛି, ଭାରି ଗରିବ ଲୋକଟେ, ଗାଁ ମୁଖିଆଙ୍କ ପାଖକୁ ଯାଇଥିଲେ କିଛି କାମ କରିବା ପାଇଁ, କାମ କରି ଟଙ୍କା ଆଣିଲେ ସେଇଥିରେ ମୋ ପିଲା ପାଠ ପଢୁଛି ଆଉ ମୋ ପରିବାର ପୋଷୁଛି, ବହୁତ କଷ୍ଟରେ ଚଳୁଛି। ବୁଢ଼ୀ କହିଲା, ତୁ ମନ ଖରାପ କରନି, ଏ ପର୍ସଟା ମୋର ନେ, ଏଥିରେ ଫୁଲ୍ ଟଙ୍କା ଅଛି, ତୋର ମନ ଭରି ଖର୍ଚ୍ଚ କରିବୁ ଆଉ ତୁ ଚଳିବୁ ସେଥିରେ, ତୋ ପିଲାମାନଙ୍କୁ ବି ପାଠ ପଢ଼ାଇବୁ। ରମେଶ କହିଲା, ନାଇଁ ମାଉସୀ ମୋର ଦରକାର ନାହିଁ, ଆପଣ ସେ ପର୍ସ ରଖନ୍ତୁ, ଟଙ୍କା ବି ରଖନ୍ତୁ, ମୁଁ ପରିଶ୍ରମ କରି ମୋ ପରିବାର ପୋଷି ପାରିବି। କିନ୍ତୁ ବୁଢ଼ୀ ମାଉସୀ ଜଣକ କହିଲେ, ନାଇଁ ନାଇଁ ତୁ ମୋତେ ପାଣି ଦେଲୁ, ମୁଁ ବହୁତ ଦିନ ହେଲାଣି ଶୋଷିଲା ଥିଲି, ତେଣୁକରି ମୁଁ ମନ ଖୁସିରେ ତୋତେ ଏ ଟଙ୍କା ଦାନ କରୁଛି, ତୁ ନେ। ତାପରେ ରମେଶ ସେ ଟଙ୍କା ନେଇ ସେଠାରୁ ଚାଲି ଆସିଲା, ଆଉ ସେ ପର୍ସକୁ ଭଲ ଭାବରେ ଧରିକି ଆସୁଥାଏ। ରମେଶ ଚାଲି ଚାଲି ଯାଇ ଘରେ ପହଞ୍ଚିଲା। ତା ସ୍ତ୍ରୀ ରୀନା ଆଉ ପୁଅ ମୁନାକୁ ସମସ୍ତ ଘଟଣା କହିଲା। ତାପରେ ସେ ବ୍ୟାଗକୁ ସେ ମୀନା ହାତକୁ ଦେଇଦେଲା। ମୀନା କିନ୍ତୁ ମନା କଲା, ଆମର ସେ ବ୍ୟାଗ କ'ଣ ହବ, ଟଙ୍କା କ'ଣ ହବ, ତମେ କାହିଁକି ଆଣିଲ? ରମେଶ କହିଲା, ମୁଁ କ'ଣ କରିବି, ସେ ମାଉସୀ ଜଣକ ମୋତେ ଦେଲେ, ତମେ ବ୍ୟାଗ ନେଇ ଭିତରକୁ ଯାଅ। ନା ରମେଶ ହାତରୁ ବ୍ୟାଗ ନେଇ ଘର ଭିତରକୁ ଚାଲିଗଲା। ରୀନା କିଛି ଖାଇବା ବନେଇଥିଲା, ତାକୁ ସବୁ ଖାଇ ଶୋଇପଡ଼ିଲେ। ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ଗାଧୋଇ ପାଧୋଇ ଠାକୁର ଘରକୁ ଗଲେ ଆଉ ପୂଜା କରିବାକୁ ଲାଗିଲେ। ରୀନା ମା ଲକ୍ଷ୍ମୀଙ୍କୁ ବହୁତ ପୂଜା କରେ। ନମସ୍ତେ ତୁ ମହାମୟେ ଶ୍ରୀପୀଠେଶ୍ୱର ପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ତାପରେ ସେ ଲକ୍ଷ୍ମୀଙ୍କ ଶ୍ଳୋକ ଜପ କରି ମୁଣ୍ଡିଆ ମାରେ। ମା ଲକ୍ଷ୍ମୀ ସନ୍ତୁଷ୍ଟ ହୋଇ ତାଙ୍କୁ କହିଲେ, ଉଠ ପଛ, ମୁଁ ତୁମ ପୂଜାରେ ସନ୍ତୁଷ୍ଟ, ତମକୁ ମିଳିଥିବା ବ୍ୟାଗକୁ ଖୋଲି ଦେଖ, ସେଥିରେ ପ୍ରଚୁର ଟଙ୍କା ଆଉ ଧନ ଅଛି, ତମେ ତାକୁ ନେଇ ଖୁସିରେ ରୁହ। ଏହା କହି ମା ଲକ୍ଷ୍ମୀ ସେଠାରୁ ଅନ୍ତର୍ଧାନ ହେଇଗଲେ। ରୀନା ରମେଶ ମୁନା ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ।
କହିଲା ଠିକ ଅଛି ରିନା, ଚାଲ ସେ ବ୍ୟାଗ ଖୋଲି ଦେଖିବା ବ୍ୟାଗରେ କଣ ଅଛି। ତାପରେ ରମେଶ ଆଉ ରିନା ସେ ବ୍ୟାଗ ଖୋଲିବାରୁ ପ୍ରଚୁର ଟଙ୍କା ଆଉ ଧନ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ମୁନା କହିଲା, ମା ଏ ଟଙ୍କାରେ ଆମେ ଗୋଟେ ଭଲ ଘର କିଣିବା ଆଉ ଗୋଟେ ଗାଡି କିଣିବା ଆଉ ଆମେ ଖୁସିରେ ରହିବା। ତାପରେ ସତକୁ ସତ ରମେଶ ସେ ଟଙ୍କା ନେଇ ଗୋଟେ ସୁନ୍ଦର ଘର ଆଉ ଗାଡି କିଣିଲା। ତାପରେ ସେମାନେ ଖୁସିରେ ରହିଲେ। ତାପରେ ଧୀରେ ଧୀରେ ମୁନା ବଢିବାକୁ ଲାଗିଲା। ମୁନା ବଡ ହେଇ ଯୁବକ ଅବସ୍ଥାରେ ପରିଣତ ହେଲା। ତା ବାପା କିନ୍ତୁ ତାର କାମ ଛାଡି ନଥିଲା, ପୁଣି ସେ କାମ କରିବାକୁ ଯାଉଥିଲା। ମୁନା ଗାଡି ନେଇକି ସମସ୍ତଙ୍କୁ ବୁଲାବୁଲି କରିବାକୁ ଯାଉଥିଲା, ଖୁସିରେ ରହୁଥିଲେ। ଆଉ ମୁନା ସବୁବେଳେ ଭାବୁଥିଲା ଯେ ମୋ ବାପାଙ୍କର ସଚ୍ଚୋଟ ପଣିଆ ଆଉ ମୋ ମାର ଠାକୁର ଭକ୍ତି ଯୋଗୁଁ ଭଗବାନ ଆମକୁ ଏତେ ସୁନ୍ଦର ଘର ଆଉ ଗାଡି ଦେଲେ।